ଜାମଖୁଣ୍ଟା ପଞ୍ଚାୟତରେ ଆମେ ବର୍ତ୍ତମାନ ଅଛୁ। ଏ ଗାଁର ଲୋକମାନେ ଆଜି ଆସିଛନ୍ତି ପଞ୍ଚାୟତ ଅଫିସର ସାମ୍ନାରେ ଧାରଣା ଦେବା ପାଇଁ ଓ ସେମାନେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଅସୁବିଧା ସେମାନେ ଇନ୍ଦିରା ଆବାସ ଘର କରିଛନ୍ତି ସମ୍ପୂର୍ଣ୍ଣ, ହେଲେ ଏ ଯାଏଁ ପଇସା ପାଇନାହାନ୍ତି। କିଏ କରିଛି ଲ୍ୟାଣ୍ଡ ଡେଭଲପମେଣ୍ଟ ଜମି ମରାମତି, ହେଲେ ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଆସନ୍ତୁ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ବୋଆ ଆପଣଙ୍କ ନାଁ କାଣା? ଘର ପାଇଲି ବୋଲି କାଟିଦେଲା ମୋର ଜମି ମରାମତି ବି ଆସି ଘର ବାବୁ କାଲି ଦେଖା କରିଛ ଜମି ମରାମତି ଘର ବି ସବୁ ଡିପିସି ସରି ଯାଇଛି ପଇସା ନାଇଁ ନା କାଟିଦେଲା। ଆଗାମୀ ଦିନରେ ନିର୍ବାଚନ ଆସୁଛି, ଭୋଟ ଆସୁଛି, ତ ଭୋଟ ଦେବ ଯେହେତୁ ତମର ପଇସା ନାଇଁ ପଡ଼ବା, ଭୋଟ ଦେବ କା ତମେ? ନାଇଁ ଆମେ ପଇସା ନାଇଁ ପଡ଼ିଲେ ତ ନାଇଁ ଦେବ ଆଜ୍ଞା, ନିୟମ କଥା ନା। ଦେଖନ୍ତୁ ଆପଣମାନେ ଶୁଣୁଥିଲେ, ଯଦି ପଇସା ଯଦି 5-7 ଦିନ ଭିତରେ ନ ପଡ଼ିବ ତାହେଲେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଜଣେ ହିତାଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା ଆପଣଙ୍କ ନାଁ? ଯୁଗରାଜ ଛାଞ୍ଚ ତୋରେକେଲା। ଆଜ୍ଞା, ଯେହେତୁ ସରକାର ଘର ଦେଇଛି ଆଜ୍ଞା, ପଇସା ପଡ଼ିଲା ପରେ ପୁଣି ଯେନ୍ କର୍ମଚାରୀ ବ୍ଲକର ସେ ମୋତେ ପଇସା ଦେଲେ ଯାଇକରି ତୋର ପଇସା ଦେମି ବୋଲିଛେ ଆଜ୍ଞା। ହେପକା ଟୋଟା କରି ଆଜ୍ଞା ବ୍ଲକର ଗୋଟେ ଜିତେନ ରଣା ସେ ମର୍ଦ୍ଦାରୁ ଗେବଲା ଲୋକ ଆଜ୍ଞା, ତାକେ ହେପକା ଟୋଟିଆ କରି 3,000 ଟଙ୍କା ଲୁଟି ନେଇଗଲା ଆଜ୍ଞା। ହଁ, 5 ଦିନର ପରେ ହଁ ଆଜ୍ଞା, ଲାଷ୍ଟ ବିଲ୍ ଥିଲା, ଲାଷ୍ଟ ବିଲ୍ ତୋର ପକେଇ ଦେଇଛେ ମୋତେ ଦେ ପଇସା ବୋଲେ ଆଜ୍ଞା 3,000 ଟଙ୍କା ହେପକା ଟୋଟିଆ କରି ମାରି କରି ଉଠି କରି ନେଇଗଲା ଆଜ୍ଞା। ଏଇଟା ଏପରି ଦୁର୍ନୀତି ହେଉଛି ଗରିବ ଲୋକ ଆଜ୍ଞା। ଦେଖନ୍ତୁ ଆପଣମାନେ ଶୁଣୁଥିଲେ, ଇନ୍ଦିରା ଆବାସ ଯୋଜନାର ତାଙ୍କର ଲାଷ୍ଟ ବିଲ୍ ଥିଲା ଆଉ ତାଙ୍କ ଠାରୁ ସେ ଲାଞ୍ଚ ମାଗିଛନ୍ତି ଓ ଲାଞ୍ଚ ପଇସା ନେଇଛନ୍ତି, ତାଙ୍କର ଅଭିଯୋଗ ଥିଲା। ଆଉ ଆଉ ଜଣେ ଅଛନ୍ତି ହିତାଧିକାରୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି? ଆଜ୍ଞା, ମୁଁ ହେଉଛି ତୁରେକେଲାର, ମୋର ନାଁ ଦୁଃଖ ଖରାପ ହୁଏ। ମୁଁ ଆଜି 6 ସିମେଣ୍ଟ ଦୁନିଆ ଭରର ଆଜ୍ଞା କର୍ଜ ବାଡ଼ି କରିକରି ମୁଇଁ ଘର ବନାଲି, ମୋତେ ଅଫର୍ ପଇସା ମିଳିନାହିଁ। ଆରୁ ଯେନ୍ଟା ଆଜ୍ଞା ଆମର ଏନ୍ଆର୍ଜି ପଇସା ମୋତେ ଅଧା ମିଳିଛି ଆଜ୍ଞା, ଭଲ ପୁରା ପୁରା ରୂପେ ମିଳିନାହିଁ। ତ ଆଗାମୀ ଦିନକେ ଯେହେତୁ ନିର୍ବାଚନ ଆସୁଛି, ଭୋଟ ବର୍ଜନ କରିବ କି ଭୋଟ ଦେବ? ଭୋଟ ନାଇଁ ଦେବ ଆଜ୍ଞା, ଏଇ ଆମର କଥା ଯଦି ଆମେ 5-7 ଦିନ ପତ୍ର ଯଦି ଆମର ଦାବି ପୂରଣ ନେଇ ହୁଏ ଆମେ ଭୋଟ ବର୍ଜନ କରିବୁ ଆଜ୍ଞା। ସମସ୍ତେ ଭୋଟ ବର୍ଜନ କରିବ? ହଁ। ଜାମଖୁଟା ପିଇଓ ସାର୍, ବାର୍ଦ୍ଧକ୍ୟ ଭତ୍ତା ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମର କିଛି ବେନିଫିସିଆରିଙ୍କୁ ଅନଲାଇନ୍ରେ ଦେଉଛନ୍ତି, ଆଉ ବାକି ରେଷ୍ଟ ବେନିଫିସିଆରିକୁ ଡ୍ୟୁ ଡେଟ୍ରେ ଭିଡ଼ିଓ ଆକାଉଣ୍ଟରେ ପଇସା ଜମା କଲା ପରେ ସାଙ୍ଗେସାଙ୍ଗେ ତୁରନ୍ତ ଡ୍ର କରିକି ଦିଆହେଉଛି। ଆଉ ଏନ୍ଆର୍ଜି ଯିଏ ପେମେଣ୍ଟଟା ମୁଁ ଜିଆର୍ଏସ୍ଙ୍କ ସହିତ କଥାବାର୍ତ୍ତା ହେଇ ଆଲୋଚନା କରି ଆମେ ସମାଧାନ କରିବା ସାର୍। ଏଭଳି ସାର୍ ସେଇଟା ବି ବ୍ୟବସ୍ଥା ଅଛି, ଯେଉଁ ପ୍ରଧାନମନ୍ତ୍ରୀ ବେନିଫିସିଆରୀ 4 ମାସରେ ଘର କମ୍ପ୍ଲିଟ୍ କଲେ ତାଙ୍କୁ 20,000 ଏବଂ 6 ମାସରେ ଘର କମ୍ପ୍ଲିଟ୍ କଲେ 10,000 ଟଙ୍କା ଦିଆଯିବାର ବ୍ୟବସ୍ଥା ରହିଛି। କୌଣସି କାରଣବଶତଃ କୌଣସି ବେନିଫିସିଆରୀ ରହି ବି ଯାଇ ଥାଇପାରନ୍ତି, କିନ୍ତୁ ଠିକ୍ ହିସାବରେ ଦିଆହେଉଛି ସାର୍। ଆଚ୍ଛା ସାର୍, ସେଇଟା ନିର୍ବାଚନ ବନ୍ଦ କରିବା ପାଇଁ ଯେଉଁ ଆହ୍ୱାନ ଦେଉଛନ୍ତି ସେଇଟା ତ ଆମ ହାତରେ କିଛି ନାହିଁ। ଆମେ ବର୍ତ୍ତମାନ GRS ଯୋଗାଣ ସହାୟକ ଜିଓଟେକ୍କୁ ଡାକି ଆମେ ପାଲ ପର୍ଯ୍ୟନ୍ତ ସମାଧାନ କରିବା ଏବଂ ଗୋଷ୍ଠୀ ଅଧିକାରୀ ବୋମୁଡ଼ାଙ୍କୁ ମଧ୍ୟ ଏ ବିଷୟରେ ଆମେ ଜଣାଇଦେବୁ। ଦେଖନ୍ତୁ ଆପଣମାନେ ଶୁଣୁଥିଲେ ସିଧାସଳଖ, ଆଗାମୀ ଦିନରେ ଏମାନଙ୍କର 5-7 ଦିନ ଭିତରେ ଯଦି ଦାବି ପୂରଣ ନ ହୁଏ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜାମଖୁଟା ପଞ୍ଚାୟତରୁ ସୁଶାନ୍ତ ନାପତି, ନ୍ୟୁଜ୍ 8 ଓଡ଼ିଆ।